ଅନ୍ତରର ସହିତ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ନୂଆ ବର୍ଷରେ କିଛି ନୂଆ ସଂକଳ୍ପ ନେବା। ଆମେ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ କାମ କରୁଛେ। ଯେଉଁମାନେ ସାମାଜିକ କଲ୍ୟାଣ ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ବୃକ୍ଷରୋପଣ ସହିତ ଗୋସେବା, ରାଷ୍ଟ୍ର ସେବା ଏବଂ ମା'ମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମା'ମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବା, ବୃଦ୍ଧମାନଙ୍କର ସେବା କରିବା ଏବଂ ବିଶେଷ କରିକି ଆମର ଏଇ ଯେଉଁ ବାୟୁମଣ୍ଡଳକୁ ପରିଶୋଧନ କରିବା ପାଇଁ ଆମେ ସଦା ତତ୍ପର ହେବା, ପରିବେଶକୁ ସୁରକ୍ଷା ରଖିବା। ତେଣୁ ବର୍ଷକରେ 2ଟି ଦିନ ଯେଉଁଟାକି ବହୁତ ଦୁଃଖର ଦିନ, ଏଇଟା ଆନନ୍ଦ ଉଲ୍ଲାସର ଦିନ ନୁହେଁ, ଯେଉଁଠି ଅନେକ ଜୀବମାନଙ୍କୁ ହତ୍ୟା କରିକି ତାଙ୍କର ମାଂସରେ ଆମର ପେଟଟାକୁ ଭରଣ କରୁଛେ, ଭରି ଦେଉଛେ। ଏଇଟା ଆନନ୍ଦ ଉଲ୍ଲାସର ଦିନ ହେଲା କେମିତି? ଆଜିର ଦିନଟି ଆମେ ଏଭଳି ଭାବରେ ପାଳନ କରିବା ଯିଏକି ବର୍ଷ ସାରା ଆମକୁ ଆନନ୍ଦ ଦେଉଥିବ। ଇଏ ହେଉଛି ଆନନ୍ଦ। ଆମେ ଜୀବମାନଙ୍କୁ ମାରିକି ଯେଉଁ ଆନନ୍ଦିତ ହେଉଛେ, ହତ୍ୟା କରିକି ଆମ ପେଟଟାକୁ କବରଖାନା ସଜେଇକି, ଆମେ ଏ ବର୍ଷ କିଛି ନୂଆ କରିବା। ଜୀବମାନଙ୍କୁ ଖାଇବାକୁ ଦେବା। ଯେଉଁ ଜୀବଜନ୍ତୁମାନେ ଖାଇପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ଆମେ ସେଇମାନଙ୍କୁ ଖାଇବାକୁ ଦେବା। ଗୋମାତା ହେଲେ ପ୍ରତ୍ୟେକଟି ଜୀବ, କାଉ, ଯେଉଁମାନେ ସଂସାରର ସୃଷ୍ଟିର ସଫେଇ କରନ୍ତି, କୁକୁର ହେଲେ, କାଉ ହେଲେ, ଶୃଗାଳ ହେଲେ, ଯେଉଁ ଜାତି ଖାଦ୍ୟ ନ ପାଇକି ଏ ସୃଷ୍ଟିରୁ ଲୋପ ପାଇଯାଉଛନ୍ତି, ସେମାନେ ହେଉଛନ୍ତି ସୃଷ୍ଟିର ସୁରକ୍ଷା ପ୍ରଦାନକାରୀ। ତାଙ୍କୁ ଆମେ ହତ୍ୟା ନ କରିକି ତାଙ୍କୁ ଆମେ ଖାଇବାକୁ ଦେବା। ଇଏ ହେଉଛି ନୂଆ ବର୍ଷ। ନୂଆ ବର୍ଷର ପାଳନ ହେଉଛି ଆମେ ସେମାନଙ୍କୁ ଖାଇବାକୁ ଦେଇକି ଆମେ ତାଙ୍କୁ ଖୁସିରେ ରଖିକି ଆନନ୍ଦିତ ହେବା। ଏଇ ଆନନ୍ଦଟା ସାରା ବର୍ଷ ସାରା ଆମକୁ ଆନନ୍ଦ ପ୍ରଦାନ କରିବ। ଯେଉଁଟା ଆମେ ତାଙ୍କୁ ମାରିକି ଆମ ପେଟକୁ ପୁରଉଛେ, କିନ୍ତୁ ଆମର ଜିହ୍ବା ଲାଳସା କ'ଣ ସେଇଥିରେ ବନ୍ଦ ହେଇଯାଉଛି? ବରଂ ଆହୁରି ବଢ଼ି ଚାଲିଛି। ଏଇଟା କେବେ ବନ୍ଦ ହେବନି। କିନ୍ତୁ ଆଜିର ଦିନଟାକୁ ଆମେ ମହତ୍ତ୍ୱପୂର୍ଣ୍ଣ ଚିନ୍ତା କରିବା ଏବଂ କିଛି ଭୋକିଲା ଜୀବଜନ୍ତୁଙ୍କୁ ଆମେ ଖାଇବାକୁ ଦେଇ ଆମର ନୂଆ ବର୍ଷର ଶୁଭାରମ୍ଭ କରିବା। ଆମର ଅଧା ବୟସ କଟିଗଲାଣି, ଯାହା ଆମେ ଆନନ୍ଦ ଉଲ୍ଲାସର ମାନେ କିଛି ବୁଝିପାରିନି। ଆନନ୍ଦ ଉଲ୍ଲାସର ମାନେ ନୁହେଁ ଯେ ଆମ ଆନନ୍ଦ ପାଇଁ, ଆମ ଜିହ୍ବା ଲାଳସା ପାଇଁ ଅନେକ ଜୀବଙ୍କୁ କବର ଦେଇକି ତାଙ୍କର ମାଂସରେ ଆମର ପେଟଟାକୁ କବରଖାନା କରିବା। କିନ୍ତୁ ଏହା ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ଦିନ, ଯେଉଁଟାକି ଆମର ବର୍ଷ ଆରମ୍ଭ ହେଉଛି। ଆମେ କେଉଁ କାର୍ଯ୍ୟ ହାତକୁ ନେବା? କିଛି ବୃକ୍ଷରୋପଣ କରିବା, ସଂସାରର କିଛି କଲ୍ୟାଣ କରିବା, ବାୟୁକୁ ପରିଶୋଧନ କରିବା, ଯଜ୍ଞ ମାଧ୍ୟମରେ ଲୋକମାନଙ୍କର ଶୁଭଚିନ୍ତନ କରିବା, ସମାଜର କଲ୍ୟାଣ କରିବା। ଏଇଭଳି ମନସ୍ଥିତି ନେଇକି ଆଜିର ଦିନଟି ଆରମ୍ଭ କରିବା କଥା।